ବାଲେଶ୍ୱରରେ ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠାନୀ ଗଠିତ ହେଲା କ୍ରିୟାନୁଷ୍ଠାନ କମିଟି। ରେମଣାର ବିଦ୍ୟାଧରପୁରଠାରେ ସ୍ଥାନ ନିରୂପଣର ପୁନର୍ବିଚାର ପାଇଁ କମିଟିର ପ୍ରଥମ ବୈଠକରେ ଉଠିଲା ଦାବି। ବାଲେଶ୍ୱରରେ ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠାକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟାର ନିରାକରଣ ପାଇଁ କ୍ରିୟାନୁଷ୍ଠାନ କମିଟି ବିଧିବଦ୍ଧ ଭାବେ ଗଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳାମନ୍ଦିର ସଭାଗୃହରେ ବାଲେଶ୍ୱର ସହରର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ମହମ୍ମଦ ଇସଲାମ କ୍ରିୟାନୁଷ୍ଠାନ କମିଟି ଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିତେନ୍ଦ୍ର ଉପାଧ୍ୟାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବାଲେଶ୍ୱର ଜନସାଧାରଣଙ୍କ ମତାମତ ନ ନେଇ କିମ୍ବା ବିନା ଜନଶୁଣାଣିରେ ଜୁଡିସିଆଲ ହବ୍ ସହରଠାରୁ ପ୍ରାୟ 14 କିଲୋମିଟର ଦୂର ରେମଣା ତହସିଲ ଅଧୀନ ବିଦ୍ୟାଧରପୁର ମୌଜାରେ ସ୍ଥାନ ନିରୂପଣ ପାଇଁ ବିଜ୍ଞପ୍ତି ଜାରି କରିବା ବାଲେଶ୍ୱର ଜନସାଧାରଣଙ୍କ ସ୍ୱାର୍ଥର ପରିପନ୍ଥୀ ବୋଲି ମତବ୍ୟକ୍ତ ସହ ଅବିଳମ୍ବେ ଏହାର ପୁନର୍ବିଚାର ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ସହରର ଗୋଟିଏ ସ୍ଥାନରେ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପ୍ରଶାସନିକ ଓ ବିଚାର ବିଭାଗ କାର୍ଯ୍ୟାଳୟ କାର୍ଯ୍ୟ କରିଆସୁଥିବା ବେଳେ ବିଚାର ବିଭାଗକୁ ସହରଠାରୁ 14 କିଲୋମିଟର ଦୂର ଗ୍ରାମାଞ୍ଚଳକୁ ସ୍ଥାନାନ୍ତର ହେଲେ ଗମନାଗମନ ଦୃଷ୍ଟିରୁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେବେ। ବାଲେଶ୍ୱର କଚେରୀ ପରିସରରେ ନୂତନ ସୁଉଚ୍ଚ ସୌଧ ନିର୍ମାଣ ସହ ଜୁଡିସିଆଲ ହବ୍ ପ୍ରତିଷ୍ଠା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏକାନ୍ତ ଜରୁରୀ ବୋଲି ବୈଠକରେ ଏକମତ ପ୍ରକାଶ ପାଇଥିଲା। ସବୁ ସରକାରୀ ଅଫିସ, କଲେକ୍ଟରେଟ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ସମସ୍ତ ପ୍ରକାର ସୁବିଧା ଏଠି ରହିଛି। ଯଦି ସରକାର ଏ ସ୍ଥାନରୁ ଅନ୍ୟ କୌଣସି ଏକ ସ୍ଥାନକୁ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ଚାହାନ୍ତି ତାହେଲେ ସେହିଭଳି ଗୋଟେ ଅନୁକୂଳ ପରିସ୍ଥିତି ଥିବା ଜାଗା ସିଲେକ୍ସନ ହେବା ଦରକାର, ରହିବା ଦରକାର। ଯେ ବିଦ୍ୟାଧରପୁର ଭଳିଆ ଏକ ଜାଗାକୁ ଯଦି କୋର୍ଟ ନିଆଯାଏ ସେଠି ଲୋକଙ୍କର ଆଶା ଆକାଂକ୍ଷା କେତେ ଦୂର ପୂରଣ ହୋଇପାରିବ, ଲୋକଙ୍କର ଆଇନଗତ ସହାୟତା ସମସ୍ତ କେତେ ପାଇପାରିବେ, ଏ କଥା ପ୍ରଥମେ ସ୍ଥିର କରିବା ଦରକାର ସରକାର। ଯେ ବାଲେଶ୍ୱର ସହରରୁ 13 କିଲୋମିଟର ଦୂରରେ ଗୋଟେ ଜାଗା ଯେଉଁଠି ସରକାରୀ ଜାଗା ଉପଲବ୍ଧ ଅଛି 10 ଏକରରୁ ଉର୍ଦ୍ଧ୍ୱ, ସେହିଭଳି ଜାଗାକୁ ଯଦି କୋର୍ଟ ଯିବାଟା ଏହା ଭିତରେ ଜାଗାର ପ୍ରାଧାନ୍ୟଟା ବେଶୀ ଅଛି ନା କୋର୍ଟ ଯିବାର ଆବଶ୍ୟକତା ବେଶୀ ଯାଗା ଅଛି, ଏଇଟା ଚିନ୍ତା କରିବା ଦରକାର ଅଛି। ଯେ ଜାଗା ଗୋଟେ ଜାଗାରେ ଥିବ ସେଇ ଜାଗାକୁ ଲକ୍ଷ୍ୟ ରଖିକି ସେଠି ଜୁଡିସିଆଲ ହବ ହବ, ଅଥଚ ଲୋକ ସେଠିକି ଯାଇପାରୁନଥିବେ, ଉକିଲ ଯାଇପାରୁନଥିବେ, ମହକିଲ ଯାଇପାରୁନଥିବେ, ଆଉ ତାହେଲେ ପ୍ରାଧାନ୍ୟ ଦିଆଯାଉଛି କାହା ପାଇଁ? ପ୍ରାଧାନ୍ୟ ଦିଆଗଲା ଜାଗା ପାଇଁ, ଏ ଲୋକଙ୍କ ସମସ୍ୟା ପ୍ରତି ପ୍ରାଧାନ୍ୟ ଦିଆଗଲା ପାଇଁ। ପ୍ରଶାସନର ନିଷ୍ପତ୍ତି ବିରୋଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପାଇଁ ବୈଠକରେ ସର୍ବସମ୍ମତିରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ ସହ ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିରେ କମିଟିର ସଭାପତି ଭାବେ ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଉପସଭାପତି ଭାବେ ଉପେନ୍ଦ୍ର ପାତ୍ର, ଜିତେନ୍ଦ୍ର ଉପାଧ୍ୟାୟ, ସୂର୍ଯ୍ୟକାନ୍ତ କର, ମହମ୍ମଦ ଇସଲାମ, ଗଙ୍ଗାଧର ରାଉତ, ସମ୍ପାଦକ ଭାବେ ମାନସ ଚନ୍ଦ୍ର ରଥ, ଯୁଗ୍ମ ସମ୍ପାଦକ ଭାବେ ପ୍ରଭାତ କୁମାର ଦାସ, ଅମୂଲ୍ୟ ପରିଡ଼ା, ରାଜ ଖଣ୍ଡେଲୱାଲ, ଅନ୍ନପୂର୍ଣ୍ଣା ରାଉତ, ରୀତାଞ୍ଜଳି ନନ୍ଦ, ପରମାନନ୍ଦ ମହାପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ସୁଭାଷ ଚନ୍ଦ୍ର ସାମନ୍ତ, ଉପକୋଷାଧ୍ୟକ୍ଷ ଭାବେ ଦେବାଶିଷ ପାତ୍ର ତଥା କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ହୃଦାନନ୍ଦ ବାରିକ, ଜ୍ଞାନରଞ୍ଜନ ପାଣି, ଆଶ୍ରିତା ତରେଇ, ରଶ୍ମି ଦାସ, ଅରବିନ୍ଦ ସିଂ, ଯୋଗେଶ ଚନ୍ଦ୍ର କର, ପ୍ରତାପ ଚନ୍ଦ୍ର ମହାନ୍ତି, ନାରାୟଣ ଚନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ପଣ୍ଡା, ଉର୍ମିଳା ମାଝି, ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। କମିଟିର ଉପଦେଷ୍ଟା ଭାବେ ବରିଷ୍ଠ ଆଇନଜୀବୀ ପ୍ରତାପ ଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ଚନ୍ଦ୍ର ଦାସ, ଶରତ ମହାପାତ୍ର, ନିରଞ୍ଜନ ପରିଡ଼ା, ରବୀନ୍ କୁମାର ଜେନା, ଅଶୋକ ସେନାପତି, ନୃସିଂହ ଦାସ ମହାପାତ୍ର, ସନ୍ତୋଷ କୁମାର ମହାନ୍ତି, କବି କାଳୀପଦ ପଣ୍ଡା, ଭାବଗ୍ରାହୀ ମହାନ୍ତି ପ୍ରମୁଖ ବୈଠକରେ ଉପସ୍ଥିତ ରହି ଜୁଡିସିଆଲ ହବ୍ ସ୍ଥାନାନ୍ତର ନିଷ୍ପଭିର ପୁନର୍ବିଚାର ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ନିମନ୍ତେ ମତ ଦେଇଥିଲେ।
ଏହି ଅବସରରେ ବାର୍ ଆସୋସିଏସନର ପୂର୍ବତନ ଉପସଭାପତି ତଥା ଓଡ଼ିଶା ବାର୍ କାଉନ୍ସିଲର ନବନିର୍ବାଚିତ ସଦସ୍ୟ ନୃସିଂହଚରଣ ନାୟକଙ୍କୁ କମିଟି ପକ୍ଷରୁ ସ୍ୱାଗତ ଜଣାଯାଇଥିଲା। ଶ୍ରୀ ନାୟକ ମଧ୍ୟ କମିଟିକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସୁଭାଷ ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।